ଆଜି ଆମେ ଶୁଣିବା ଲୋଭୀ ଶାଶୁ ଆଉ ବୁଦ୍ଧିମାନ ବୋହୂ କାହାଣୀ। ନେହା ତା ବାପ ଘରେ କିଛି ଦିନ ରହି ପରେ ଶାଶୁ ଘରେ ଆସି ପହଞ୍ଚିଲା। ଶାଶୁ କହିଲା, ଆସିଗଲୁ ମହାରାଣୀ, ଆରାମ କରିକି। ତୋ ମା କିଛି ଦେଇଛି ନା ଖାଲି ହାତରେ ତତେ ପଠେଇ ଦେଇଛି? ନେହା କହିଲା, ମୋ ମା ତ କହୁଥିଲା କିଛି ନେବା ପାଇଁ, ହେଲେ ମୁଁ ଆଣିଲିନି। ଶାଶୁ କହିଲା, ଆରେ କ'ଣ ପାଇଁ ଆଣିଲୁନି? ନେହା କହିଲା, ଆପଣ କେମିତିକା କଥା କହୁଛନ୍ତି? ମୋ ବାହାଘରକୁ 5 ବର୍ଷ ହେଇଗଲାଣି। ମୋ ବାପା ମା କେତେଦିନ ଏମିତି ଝିଅକୁ ଦଉଥିବେ? ଶାଶୁ କହିଲା, ଆରେ ଆମ ପରମ୍ପରା ଅଛି, ଝିଅ କେବେ ବି ଖାଲି ହାତରେ ଶ୍ୱଶୁର ଘରକୁ ଫେରେନି। ଏଇଟା ବହୁତ ଅଶୁଭ। ଝିଅ ଖାଲି ହାତରେ ଶ୍ୱଶୁର ଘର ଆସିଲେ ତା ମା ଦେହ ଖରାପ ହୋଇଯାଏ। ବୋହୂ ନେହା କହିଲା, ମା ଆପଣ ଇଏ କେମିତିକା କଥା କହୁଛନ୍ତି? ଶାଶୁ କହିଲା, ବଡ଼ମାନଙ୍କଠୁ ଯାହା ଶୁଣିଛି ତାହା କହୁଛି। ତୋ ମାକୁ କହ 5,000 ଟଙ୍କା ମାଗ, ନହେଲେ କିଛି ଅସୁବିଧା ହେଲେ ପରେ ତୁ ବୁଝିବୁ। ନେହା ଆଉ ଯୁକ୍ତି ନ କରି ତାର ମାକୁ ଫୋନ୍ କଲା ଆଉ ତା ଶାଶୁ ବ୍ୟାଙ୍କ ଆକାଉଣ୍ଟରେ 5,000 ଟଙ୍କା ପକେଇ ଦେଲା। କିଛି ଦିନ ପରେ ଶାଶୁ କହିଲା, ଆରେ ଶୁଣ, କାଲି ଦୀପାବଳି ଘରକୁ ଫୋନ୍ କର, 1,000 ଟଙ୍କା ପଠେଇବାକୁ କହ। ଏବେ ପର୍ଯ୍ୟନ୍ତ ଘରଲୋକ ମିଠା ବି ପଠେଇ ନାହାନ୍ତି। କାଲି ହୋଲି, ତୋ ଭାଇକୁ କହ ଆମ ସମସ୍ତଙ୍କ ପାଇଁ ହୋଲି ଡ୍ରେସର ଟଙ୍କା ପଠେଇବ। ଶାଶୁ କହିଲା, ହେ ଶୁଣ, କାଲି ମୋର ଜନ୍ମଦିନ, ତୋ ମାକୁ କହ ମୋ ପାଇଁ 1,000 ଟଙ୍କା ପଠେଇବେ। ଏଥର ଜନ୍ମଦିନରେ ତୋ ବାପଘର ଟଙ୍କାରେ ମୋ ପାଇଁ ସୁନାର ଝୁମୁକା କିଣିବି। ଏମିତି ପ୍ରତିଦିନ ନେହାର ଶାଶୁ କିଛି ନା କିଛି ବାହାନା କରି ବାପଘରୁ ଟଙ୍କା ଆଦାୟ କରୁଥିଲେ। କହିଲା, ହେଲେ ମା, ଏମିତି ସବୁବେଳେ ଘରୁ ଟଙ୍କା ମାଗିବାକୁ ମୋତେ ଭଲ ଲାଗୁନି ବୋଲି ନେହା କହିଲା। ତାର ଶାଶୁ କହିଲା, ଏଇଟା ତ ପରମ୍ପରା, ଏବେ ମୁଁ ଆଉ କ'ଣ କରିପାରିବି? ସେଥିପାଇଁ ଜମା 2,000 ଟଙ୍କା କହିଲି। ଏଥର ଗୋଟେ ଶସ୍ତା ଶାଢ଼ୀରେ କାମ ଚଳେଇ ଦେବି। ତୋ ବ୍ରତ ସେତେବେଳେ ସଫଳ ହେବ ଯେତେବେଳେ ତୋ ବାପା ଘରୁ ଟଙ୍କା ଆସିବ। ନେହା କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା ଓ ତା ସ୍ୱାମୀକୁ କହିଲା, ଶୁଣ ନା, ଆଜି ମା ପୁଣି ଥରେ ଟଙ୍କା ମଗେଇଛନ୍ତି। ସବୁବେଳେ ଏମିତି ଟଙ୍କା ମାଗିବାକୁ ମୋତେ ଭଲ ଲାଗୁନି। ଆରେ ଇଏ କେମିତିକା ପରମ୍ପରା, ଯେଉଁଥିରେ ଝିଅର ଘରଲୋକ ଝିଅକୁ ଦେବେ, ତା ସାଙ୍ଗରେ ଋଣ ନେଲା ପରେ ଜୀବନ ସାରା ସେ ଋଣ ଶୁଝିବେ। ତମେ ଟିକେ ତମ ମା ସହିତ କଥା ହୁଅ। ନେହା କାନ୍ଦି କାନ୍ଦି ତା ରୁମକୁ ଚାଲିଗଲା ଓ ତା ସ୍ୱାମୀକୁ କହିଲା, ଶୁଣ ନା, ଆଜି ମା ପୁଣି ଥରେ ଟଙ୍କା ମଗେଇଛନ୍ତି। ସବୁବେଳେ ଏମିତି ଟଙ୍କା ମାଗିବାକୁ ମୋତେ ଭଲ ଲାଗୁନି। ଆରେ ଇଏ କେମିତିକା ପରମ୍ପରା, ଯେଉଁଥିରେ ଝିଅର ଘରଲୋକ ଝିଅକୁ ଦେବେ, ତା ସାଙ୍ଗରେ ଋଣ ନେଲା ପରେ ଜୀବନ ସାରା ସେ ଋଣ ଶୁଝିବେ। ତମେ ଟିକେ ତମ ମା ସହିତ କଥା ହୁଅ। ଏହା ଶୁଣି ନେହାର ସ୍ୱାମୀ କହିଲା, ନେହା, ମୁଁ ବହୁତ ଥକି ଯାଇଛି। ତମ ଶାଶୁ ବୋହୂ କଥାରେ ମୋତେ ପୁରାଅନି। ନେହାର ସ୍ୱାମୀ ନ ଶୁଣିଲା ପରି ଶୋଇ ପଡ଼ିଲା। ନେହା
ମନରେ ଚିନ୍ତା କଲା, ଏବେ ମୋତେ ହିଁ କିଛି କରିବାକୁ ପଡ଼ିବ। ଏମାନଙ୍କ ଇଚ୍ଛା ପାଇଁ ମୋ ଘର ଲୋକଙ୍କୁ ଆଉ କଷ୍ଟ ଦେଇପାରିବିନି। ପରଦିନ ସକାଳେ ନେହା ତା ଶାଶୁକୁ କହିଲା, ଆପଣ ତ ଜାଣିଛନ୍ତି ମୋ ଭାଇର ଗୋଟିଏ ପୁଅଟିଏ ହୋଇଛି। ଶାଶୁ କହିଲା, ହଁ ହଁ ଜାଣିଛି, ତ ମା'ର ପାଦ ଆଉ ତଳେ ଲାଗୁନି। ନେହା କହିଲା, ସେସବୁ କଥା ଛାଡ଼ନ୍ତୁ ନା ମା, 2 ଦିନ ପରେ ମୋ ଭାଇର ପୁଅକୁ ବର୍ଷେ ପୁରିବ। ଏଇଟା ତାର ପ୍ରଥମ ଜନ୍ମଦିନ। ଶାଶୁ କହିଲା, ଆଚ୍ଛା କ'ଣ କ'ଣ ଉପହାର ଆମ ଘରକୁ ଆସିବ କହିଲୁ? ନେହା କହିଲା, ହେ ଭଗବାନ, ଆମ ପାଇଁ ନାହିଁ ମା, ଆମ ବାପଘର ପରମ୍ପରା ଅନୁସାରେ ନା ପୁତୁରାକୁ ପ୍ରଥମ ଜନ୍ମଦିନରେ ପିଉସୀ ତରଫରୁ ସୁନାର ଦଳି ଦିଆଯାଏ। ଶାଶୁ କହିଲା, କ'ଣ କହିଲୁ? ବର୍ଷିକିଆ ଛୁଆ ପାଇଁ ସୁନାର ଦଳି? ତୋ ମୁଣ୍ଡ ଠିକ୍ ଅଛି ତ? ଗୋଟିଏ ସୁନାର ଦଳି କିଣିବାକୁ ହେଲେ ତୋର ସବୁ ସୁନା ବିକିଲେ ବି କମ୍ ପଡ଼ିବ। ନେହା କହିଲା, ତାହା ତ ଠିକ୍ କଥା ମା, ହେଲେ ସୁନାର ଦଳି ପିଉସୀରୁ ଶାଶୁଙ୍କ ତରଫରୁ ଦିଆଯାଏ। ଶାଶୁ କହିଲା, ଭାଇ ତୋର, ପୁତୁରା ବି ତୋର, ମୁଁ କ'ଣ ପାଇଁ ଦଳି ଦେବି? ଶାଶୁ କହିଲା, ଭାଇ ତୋର, ପୁତୁରା ବି ତୋର, ମୁଁ କ'ଣ ପାଇଁ ଦଳି ଦେବି? ନେହା କହିଲା, ପରମ୍ପରା ମା, ପରମ୍ପରା। ଏବେ ଆମେ ଆଉ କ'ଣ କରିପାରିବା? ଯଦି ଆପଣ ଦଳି ନ ଦେବେ, କିଛିଦିନ ପରେ ଆପଣ ଭଗବାନ ପାଖକୁ ଚାଲିଯିବେ। ଏମିତି କହି ନେହା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ନେହା କହିଲା, ମୋ ଫାତିମା କୁଆଡ଼େ ଗଲା? ଶାଶୁ କହିଲା, ଆରେ ଚୁପ୍ କର, ମୁଁ ବଞ୍ଚିଛି। ପାଗଳ ହେଇଗଲୁ କି? ମୋତେ ଏବେଠୁ ମାରିବାକୁ ଚାହୁଁଛୁ? ନେହା କହିଲା, ଛି ଛି ମା, କି କଥା କହୁଛନ୍ତି? ସେଥିପାଇଁ ପରା କହୁଛି ସୁନାର ଦଳି ଦେଇ ଦିଅନ୍ତୁ। ଜୀବନ ବଞ୍ଚିଲେ ସିନା କେତେ ସୁନା କରିପାରିବେ। ଶାଶୁ କହିଲା, ହାୟ ମା, ଏ କ'ଣ ହେଇଗଲା? ବଞ୍ଚିବାକୁ ସୁନା ଦେବାକୁ ପଡ଼ୁଛି? ନେହା କହିଲା, ଠିକ୍ ଅଛି ମା, ଆପଣଙ୍କର ଯଦି ଇଚ୍ଛା ନାହିଁ ତ ନ ଦିଅନ୍ତୁ। ତେବେ ମୁଁ ଛାତିରେ ପଥର ରଖି ଭାବିନେବି କି ମୋର କେହି ଶାଶୁ ନାହାନ୍ତି। ପରେ କିଛି ହେଲେ ମୋତେ ଦୋଷ ଦେବେ ନାହିଁ। ଏବେଠୁ କହିଦେଉଛି। ହଁ ବାସ୍, ତାପରେ ଆଉ କ'ଣ? ନେହାର ଶାଶୁ ବ୍ୟାଙ୍କକୁ ଗଲେ ଆଉ ଟଙ୍କା ଉଠାଇ ଆଣି ନେହାର ଶାଶୁ ବ୍ୟାଙ୍କରୁ ଟଙ୍କା ଆଣି ନେହାକୁ ଦେଲେ। ରଖ, ତୋ ପୁତୁରା ପାଇଁ ସୁନାର ଦଳି କିଣିଦେବୁ। ଯା, ଏବେ ତୁ, ମୁଁ ଆହୁରି ଦୁନିଆ ଦେଖିବି। ଏ ଝିଅ ତ ମୋତେ ମାରିବାକୁ ବସିଲାଣି।